ଥରେ ଗୋଟେ ଗଛରେ କିଛି ଶୁଆ ରହୁଥାନ୍ତି। ସେ ଯେଉଁ ଗଛରେ ରହୁଥାନ୍ତି ସେ ଗଛରେ ଅନ୍ୟ ପକ୍ଷୀମାନେ ମଧ୍ୟ ବସା ବାନ୍ଧି ରହୁଥାନ୍ତି। ସେମାନଙ୍କ ଭିତରେ ଥାଏ ଅନେକ ନିବିଡ଼ତା। ବସନ୍ତ ଋତୁର ଆଗମନ ହୋଇଥାଏ। ମା ଶୁଆମାନେ ଶିଶୁ ଶୁଆଙ୍କୁ ଜନ୍ମ ଦେଇଥାନ୍ତି। ନିଜ ଛୋଟ ଛୋଟ ଛୁଆଙ୍କ ସହ ବେଶ ଖୁସିରେ ଦିନ କାଟୁଥାନ୍ତି। କିନ୍ତୁ ସେହି ଖୁସି ବେଶୀ ଦିନ ରହିଲାନି। ଥରେ ଗୋଟେ ଶିକାରୀ ସେହି ଗଛ ପାଖରେ ଆସି ପହଞ୍ଚିଲା। ଦେଖିଲା ଶୁଆମାନେ ସେହି ଗଛରେ ରହୁଛନ୍ତି। ଶିକାରୀକୁ ଦେଖି ବଡ଼ ଶୁଆମାନେ ସେଠୁ ଉଡ଼ି ଚାଲିଗଲେ। ହେଲେ ଛୋଟ ଛୁଆମାନେ ଉଡ଼ି ପାରିଲେନି। ଶେଷରେ ଶିକାରୀ ସବୁ ଛୋଟ ଶୁଆଙ୍କୁ ଧରି ଚାଲିଗଲା। ଏହା ଦେଖି ମା ଶୁଆମାନେ କାନ୍ଦିବାକୁ ଲାଗିଲେ। ଏବେ ସେହି ଜାଗା ସେମାନଙ୍କୁ ସୁରକ୍ଷିତ ଲାଗୁନଥିଲା। ତେଣୁ ସେମାନେ ସେହି ଜାଗା ଛାଡ଼ି ଚାଲିଯିବାକୁ ଭାବିଲେ। ତା ପରଦିନ ସେମାନେ ସେ ଜାଗା ଛାଡ଼ି ଚାଲିଗଲେ। କିଛି ବାଟ ଗଲା ପରେ ସେମାନେ ଗୋଟେ ବଡ଼ ଗଛଟିକୁ ଦେଖିଲେ ଏବଂ ସେଇଠି ତାଙ୍କର ନୂଆ ଜୀବନ ଆରମ୍ଭ କରିବାକୁ ଭାବିଲେ। ଶୁଆମାନଙ୍କ ଭିତରେ ଜଣେ ମୁଖିଆ ଥିଲା। ସେ ଗଛ ଚାରିପଟେ ଓଡ଼ି ଦେଖିଲା ଯେ ଗଛଟି ଖୁବ୍ ଡେଙ୍ଗା ଅଛି। ସେ ଗଛକୁ ଲାଗି ଅନ୍ୟ କୌଣସି ଗଛ ନାହିଁ। ତେଣୁ ସେ ସେହି ଜାଗାକୁ ସୁରକ୍ଷିତ ମନେ କଲା। ସବୁ ଶୁଆଙ୍କୁ ସେ ଗଛରେ ରହିବାକୁ କହିଲା। ସମସ୍ତେ ଗଛରେ ନିଜ ନିଜ ଜାଗା ବାଛି ନେଲେ। କିନ୍ତୁ ମୁଖିଆ ଜଣକ ଏପର୍ଯ୍ୟନ୍ତ ସେ ଜାଗାର ନିରାପତ୍ତା ବିଷୟରେ ଚିନ୍ତା କରୁଥାଏ ଏବଂ ଗଛର ଏପଟ ସେପଟ ବୁଲି ଦେଖୁଥାଏ। ମୁଖିଆ ଜଣକ ଦେଖିବାକୁ ପାଇଲା ଠିକ୍ ସେହି ଗଛକୁ ଲାଗି ଗୋଟିଏ ଲତା ଉଠିଛି। ସେ ଅନ୍ୟ ଶୁଆମାନଙ୍କୁ ଡାକି ସେହି ଲତାକୁ ଥଣ୍ଟରେ କାଟିବାକୁ କହିଲା। ସେତେବେଳକୁ ଅନ୍ୟ ଶୁଆମାନେ ନିଜ ନିଜ ଖୋଲରେ ଆରାମ କରୁଥାନ୍ତି। ସେମାନେ ଉପରୁ ଥାଇ ମୁଖିଆକୁ କହିଲେ, ଆପଣ ଅଯଥାରେ ବ୍ୟସ୍ତ ହେଉଛନ୍ତି। ଏ ଛୋଟ ଲତାଟି ଆମର କ'ଣ କ୍ଷତି କରିବ? ମୁଖିଆ ଜଣକ ବୁଝେଇ କହିଲା, ଏ ଛୋଟ ଲତାଟି କିଛି ଦିନ ଭିତରେ ବଡ଼ ହୋଇଯିବ। ବଡ଼ ହେଇ ଏ ଗଛକୁ ଗୁଡ଼େଇ ହେଇ ଉପରକୁ ଯିବ, ଯାହାଫଳରେ ଏ ଲତା ଦେଇ ସାପ ଆମ ଖୋଲ ଭିତରକୁ ପଶିବ, ଆଉ ଏ ଲତା ମାଧ୍ୟମରେ ଶିକାରୀକୁ ଗଛ ଚଢ଼ିବାରେ ସୁବିଧା ହେବ। ଯଦି ଏ ଲତାକୁ ଆମେ ଏବେ ନ କାଟିବା ତେବେ ଭବିଷ୍ୟତରେ ଆମେ ଚାହିଁଲେ ବି ଏହାକୁ କାଟିପାରିବାନି, କାରଣ ସେତେବେଳକୁ ଏ ଲତାଟି ଏତେ ବଡ଼ ଏବଂ ମୋଟା ହୋଇଯାଇଥିବ ଯେ ଆମ ପକ୍ଷେ ସମ୍ଭବ ହେବନି। ଏହା ଶୁଣି ସମସ୍ତେ କହିଲେ, ତେବେ ଠିକ୍ ଅଛି, ଆଜି ପ୍ରଥମେ ଆମେ ଆରାମ କରିବା, କାଲି ଏହାକୁ କାଟିଦେବା। ଏମିତି ମୁଖିଆ ସବୁଦିନ ସେ ଲତାକୁ କାଟିବାକୁ କୁହେ, ହେଲେ ଅନ୍ୟ ଶୁଆମାନେ କାଲି କାଲି ବୋଲି କହି ଚାଲିଥାନ୍ତି। ଏପଟେ ସେ ଲତାଟି ବଡ଼ ହେବାକୁ ଲାଗିଥାଏ। କିଛି ଦିନ ଭିତରେ ଲତାଟି ସମ୍ପୂର୍ଣ୍ଣ ବଡ଼ ଓ ମଜବୁତ ହୋଇ ପୁରା ଗଛକୁ ଆବଦ୍ଧ କରିନେଲା। ୟା ଭିତରେ ମା ଛୁଆମାନେ ପୁଣି ଶିଶୁ ଶୁଆଙ୍କୁ ଜନ୍ମ ଦେଇଥାନ୍ତି। ଠିକ୍ ତାର କିଛି ଦିନ ଗଲା ପରେ ଗୋଟିଏ ଶିକାରୀ ସେହି ବାଟ ଦେଇ ଯାଉଥିଲା। ତାର ନଜର ପଡ଼ିଲା ସେହି ଗଛରେ ଥିବା ଖୋଲ ଉପରେ। ସେ ଚିନ୍ତା କଲା, ଏଠି ନିଶ୍ଚିତ ଶୁଆମାନେ ରହୁଥିବେ। ତେଣୁ ସେ ସେହି ଲତା ସାହାଯ୍ୟରେ ଗଛ ଉପରକୁ ଚଢ଼ିଲା, ଆଉ ସେହି ଖୋଲ ଭିତରୁ ସବୁ ଛୋଟ ଶୁଆଙ୍କୁ ଧରି ଚାଲିଗଲା। ପୁଣି ଥରେ ଏଭଳି ଘଟଣା ଘଟିଥିବାରୁ ଶୁଆମାନେ ଭାରି ମନ ଦୁଃଖ କଲେ। ଶୁଆମାନେ ଏବେ ବୁଝିପାରୁଥିଲେ, ଯଦି ସେମାନେ ମୁଖିଆଙ୍କ କଥା ଅନୁଯାୟୀ ସେହିଦିନ ସମସ୍ତେ ମିଶି ସେ ଲତାଟିକୁ କାଟିଦେଇଥାନ୍ତେ, ତେବେ ହୁଏତ ଶିକାରୀ ଜଣକ ସେ ଗଛକୁ ଚଢ଼ିବାରେ ସଫଳ ହୋଇନଥାନ୍ତା। ଶୁଆମାନେ ତାଙ୍କ ଅଳସ୍ୱାମୀ ଗୁଣ ଯୋଗୁଁ ତାଙ୍କ ଛୁଆମାନଙ୍କୁ ପୁଣି ଥରେ ହରେଇ ବସିଥିଲେ।